जड़े व्यक्ति तांको जीवन रे सबुबले दुख लगी रही थाए। दिने गौतम बुद्ध पाखक जाई पचारिले जे मो जीवन रे एते दुख समस्या कौन पाई लगी रही अछि। बुद्ध से व्यक्ति को पचारिले जे कुह तुम दुख कौन। व्यक्ति जनक कहिले मु तुमको केते दुख संबंधरे कहबी। मोर संपूर्ण जीवन दुखरे भरा। मो शरीर मध्य रोगरे भरी जाइछि। एही बली गोटी परे गोटी दुख लगी रहिछि। मो जीवन रे टिकी हेले सुख नाही। लागुछि एभली जीवन बंचिबा व्यतीत जीवन त्याग करिबा उचित। एहा परे बुद्ध से व्यक्ति को कहंती जे कुह तुमर दुखर कारण कौन। ସେହି ବ୍ୟକ୍ତି ଜଣକ କହିଲେ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ହିଁ କୁହନ୍ତୁ ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ। ବୁଦ୍ଧ ସେ ବ୍ୟକ୍ତିଙ୍କୁ କହିଲେ ତୁମେ ଭଲ ଭାବରେ ଚିନ୍ତା କର ତୁମ ଦୁଃଖର କାରଣ କ'ଣ ଅଟେ। ମାତ୍ର ସେହି ବ୍ୟକ୍ତି କିଛି ବୁଝିପାରିଲାନି। ବୁଦ୍ଧ କହିଲେ ତୁମ୍ଭ ମନର ମୋହ ଏବଂ ଆସକ୍ତି ହିଁ ତୁମ ଦୁଃଖର କାରଣ। ଏହାପରେ ବୁଦ୍ଧ ସେ ବ୍ୟକ୍ତିଙ୍କୁ ଉଦାହରଣ ଦେଇ କହିଲେ ଜଣେ ବ୍ୟକ୍ତି ଗୋଟିଏ ଗଛକୁ ଧରି ଚିତ୍କାର କରୁଥିଲା ଯେ ମୋତେ ବଞ୍ଚାଅ ମୋତେ ବଞ୍ଚାଅ। ଏହାପରେ ସେଠାରେ ଏକ ଗୁରୁ ଏବଂ ଶିଷ୍ୟ ପହଞ୍ଚିଲେ। ଶିଷ୍ୟ ଜଣକ ଗୁରୁଙ୍କୁ କହିଲେ ଗୁରୁଦେବ ଏହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ। ସେ ଏହି ଗଛରେ ଫସି ଯାଇଛନ୍ତି। ଏହାପରେ ଗୁରୁ ନିଜ ଶିଷ୍ୟକୁ କହିଲେ ଏହାକୁ କେହି ସାହାଯ୍ୟ କରିବେ ନାହିଁ। ଗୁରୁଦେବଙ୍କୁ ଶିଷ୍ୟ ପଚାରିଲେ କ'ଣ ପାଇଁ। ଏହାପରେ ଗୁରୁଦେବ କହନ୍ତି ସେ ନିଜେ ଗଛ ଉପରକୁ ଯାଇ ଗଛକୁ ଧରିଛି ତାକୁ ସାହାଯ୍ୟ କିଏ କରିବ। ବୁଦ୍ଧ ଏହି ଉଦାହରଣ ଦେଇ କହନ୍ତି ଯେ ତୁମ୍ଭେ ନିଜେ ସବୁ ଦୁଃଖକୁ ଧରି ବସିଛ। ଏହା ମୋ ଠାରୁ ଦୂରେଇ ନ ଯାଉ। ଏହା ମୋତେ ମିଳୁ। ଏହିସବୁ କାରଣରୁ ଦୁଃଖ ଲାଗି ରହିଛି। ଏଣୁ ସମସ୍ତେ ମୋହମାୟାକୁ ତ୍ୟାଗ କରି ଜୀବନ ବିତାଇବା ନିମନ୍ତେ ଚେଷ୍ଟା କରନ୍ତୁ। କାରଣ ଏହି ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।